ମୋର 22 ତାରିଖ ଦିନ 3:17 ରେ ହେଇଥିଲା। 64,929 ଗୋଟେ ପେମେଣ୍ଟ ହେଲା, ଆଉ ଗୋଟେ 64,929 ଦୁଇଟା ପେମେଣ୍ଟ ହେଇଥିଲା। ତ ମୁଁ କ୍ରେଡ଼ିଟ୍ରେ ପେମେଣ୍ଟ କରିଥିଲି, କ୍ରେଡ଼ିଟ୍ରେ ପେମେଣ୍ଟ କଲା ପରେ ମୋର ଅଟୋମେଟିକ୍ ସେଇଟା ମୋର ପେମେଣ୍ଟଟା ହୋଲ୍ଡ ହେଇଯାଇଥିଲା, ପଇସା କଟିଯାଇଥିଲା। ତ କ୍ରେଡ଼ିଟ୍ ସପୋର୍ଟରେ ମୁଁ କମ୍ପ୍ଲେନ୍ ରେଜ୍ କରିଥିଲି। କମ୍ପ୍ଲେନ୍ ରେଜ୍ କଲା ପରେ 20 ମିନିଟ୍ ପରେ ମୋତେ କଲ୍ ଆସିଲା କି ଆପଣଙ୍କର 1,000 ଟଙ୍କା ଏମିତି ଅଛି, ଆଉ କ୍ରେଡ଼ିଟ୍ ସପୋର୍ଟଟା ଏପିକେ ଡାଉନଲୋଡ଼୍ କରନ୍ତୁ, ଆପଣଙ୍କର ହେଇଯିବ। ତ ସେଇଟା ମୁଁ କହିଲି ଫ୍ରଡ଼୍ କରି କାଟିଦେଲି। ତା'ପରେ ଆଉ ତା'ପରେ ଆଉ ଥରେ କମ୍ପ୍ଲେନ୍ ରେଜ୍ କଲି କି ମୋର ପଇସା କଟିଯାଇଛି କାହିଁକି ଆସିନି। ତା ସିଏ ଆଉ ଜଣେ କଲ୍ କଲେ 20 ମିନିଟ୍ ରେଜ୍ କଲା ପରେ, କମ୍ପ୍ଲେନ୍ ରେଜ୍ କଲା ପରେ 20 ମିନିଟ୍ ପରେ ଆଉ ଥରେ କଲ୍ ଆସିଲା କି କ୍ରେଡ଼ିଟ୍ ଡାଟା ଲିକ୍ କରୁଛି। ତ କଲ୍ ଆସିକି କହିଲା ଯେ ଆପଣଙ୍କର ପେମେଣ୍ଟ କଟିଯାଇଛି, ଆପଣଙ୍କ ନାଁ ଏଇଆ, ପଇସା କଟିଯାଇଛି, ଆପଣଙ୍କର ଗୋଟେ କ୍ରେଡ଼ିଟ୍ ସପୋର୍ଟ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ କରୁଛି, କରନ୍ତୁ। ଆପଣ ଡାଉନଲୋଡ଼୍ କଲା ପରେ ଆପଣଙ୍କର ଅଧଘଣ୍ଟା ଭିତରେ ଆପଣଙ୍କ ପେମେଣ୍ଟ ପଳାଇଆସିବ। ତ ଯେହେତୁ ସେ କନଫିଡେନ୍ସରେ କହିଲେ କି ମୋ ନାଁ ସବୁ ଇଏ, ସେ କହିଲେ କି ମୋ ପଇସା କଟିଛି, ମୁଁ ତ ଭାବିଲି କ୍ରେଡ଼ିଟ୍ ସପୋର୍ଟରୁ କରିଥିବ ଇଏ। ତ ମୁଁ ଡାଉନଲୋଡ଼୍ କଲି କ୍ରେଡ଼ିଟ୍ ସପୋର୍ଟଟା, ଡାଉନଲୋଡ଼୍ କରିଥିଲି। ଡାଉନଲୋଡ଼୍ କଲା ପରେ 64,929 64,929 ଦୁଇଟା କରି ଫ୍ଲିପକାର୍ଟକୁ ସେ ସପିଂ କରିଥିଲା। ତ ତା'ପରେ ଆସିକି ମୁଁ ସାଇବର ଥାନାରେ କେସ୍ ଦେଲି କି ମୋର ଏମିତି ଫ୍ରଡ଼୍ ହେଇଛି, 64,929 64,929 ଗୋଟେ ଏଫ୍ଆଇଆର୍ ଦେଇଥିଲି। ଏଫ୍ଆଇଆର୍ରେ ସାଇବର ଥାନାବାଲା ବହୁତ ସାହାଯ୍ୟ କଲେ। ତ 22 ତାରିଖରେ କମ୍ପ୍ଲେନ୍ ଦେଲା ପରେ 23 ତାରିଖ ଦିନ ଗୋଟେ ବେଳକୁ ମୋତେ କଲ୍ କରି କହିଲେ ଯେ ଆପଣଙ୍କର ପେମେଣ୍ଟ ସେଥିରେ ଆମେ ଷ୍ଟପ୍ କରିଦେଇଛୁ, 5 to 7 ୱାର୍କିଂ ଡେଜ୍ରେ ଆପଣ ପେମେଣ୍ଟ ପଳାଇଆସିବ। ତ 27 ତାରିଖ ଦିନ ମୋତେ ମେସେଜ୍ ଆସିଲା ଯେ ଆପଣଙ୍କର ପେମେଣ୍ଟ ରିଭର୍ସ ଆସିଯାଇଛି। ତ ବହୁତ ସାହାଯ୍ୟ କଲେ ସାଇବର ଥାନାବାଲା, ଧନ୍ୟବାଦ ଜଣାଇବି ସାଇବର ଥାନାବାଲା।